ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ କିଛି ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବାକୁ ଯାଉଛି, ଯାହାକି ଆମ ପାଇଁକି ବହୁତ ଖୁସିର ଖବର, ମୋ ଟିମ୍ ପାଇଁକି ଏବଂ ମୋ ପାଇଁକି ବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଏହାର 10,000 ସବସ୍କ୍ରାଇବର ଫୁଲଫିଲ୍ ହୋଇଥିବାରୁ ମୁଁ ବହୁତ ଖୁସି। ଆଉ ଆଗକୁ ଆପଣ ଆମକୁ ସହିତ ଏମିତି ହିଁ ରହିଥାନ୍ତୁ, ଆପଣଙ୍କ ଆଶୀର୍ବାଦ ରଖନ୍ତୁ ଆମ ଉପରେ ଏବଂ ଆମକୁ ସହଯୋଗ କରନ୍ତୁ, ଯେମିତିକି ମୁଁ ଆପଣଙ୍କ ଆଉ ନୂଆ ଭିଡ଼ିଓ ଏବଂ ମୁଁ ଆପଣଙ୍କର ଲାଇଫ୍ର ସଲ୍ୟୁସନ୍ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆଣିକି ଆପଣଙ୍କୁ ଦେଇପାରିବି। ଯଦି ଆପଣଙ୍କର ଲାଇଫ୍ରେ କୌଣସି ବି ପ୍ରୋବ୍ଲେମ୍ ଅଛି, କିଛି ବି ଆପଣଙ୍କ ଡାଉଟ୍ ଅଛି, ସଜେସନ୍ ଅଛି କିମ୍ବା କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଜେଇ ମୋ ଭିଡ଼ିଓକୁ ପ୍ରଥମେ ଏନ୍ଜୟ କରନ୍ତୁ ଏବଂ ଆହୁରି ସବସ୍କ୍ରାଇବ୍ କରନ୍ତୁ। ଆମେ ଆଶା କରୁଛୁ ଯେ ଆମ ଓଡ଼ିଶାର 1,00,000 ଲୋକ ମୋତେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋତେ ଆଗକୁ ବଢ଼ିବା ପାଇଁ ସହଯୋଗ କରିବେ ଏବଂ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ସବୁଦିନ ଆପଣଙ୍କ ସହିତ ରହିବି। ଧନ୍ୟବାଦ।